ଆଜିର ସବୁଠୁ ବଡ଼ ଖବର ସ୍କୁଲ ଖୋଲିବାକୁ ନେଇ। ତେବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ତେବେ କେଉଁ ଡେଟ୍ରେ ଖୋଲିବ ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ସରକାର ରାଜ୍ୟରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିଛନ୍ତି, ଯେଉଁଥିରେ 50% ଉପସ୍ଥାପନ ଏବଂ ଗୋଟିଏ ସପ୍ତାହର ସ୍ଥିର ଦିନର ସର୍ତ୍ତ ସହିତ ଖୋଲାଯାଇଛି। ତେବେ ଆସନ୍ତା ମାସ ମଧ୍ୟଭାଗରୁ ସ୍କୁଲ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି, ଯାହା କରୋନା ସଂକ୍ରମଣର ସତର୍କତା କାରଣରୁ ବର୍ତ୍ତମାନ ବନ୍ଦ ରହିଛି। କିନ୍ତୁ ଏ ବିଷୟରେ ଅତିରିକ୍ତ ସଚେତନ ଏବଂ ମହାମାରୀକୁ ଦୃଷ୍ଟିରେ ରଖି ଏହା ଉପରେ ନିଷ୍ପତ୍ତି ନିଆଯାଇଛି ଯେ ସମଗ୍ର ରାଜ୍ୟରେ COVID-19 ସୁରକ୍ଷା ବ୍ୟବସ୍ଥା ପାଳନ କରି ସମସ୍ତ ଶ୍ରେଣୀ ପାଇଁ ବିଦ୍ୟାଳୟ ଖୋଲିବାକୁ ଦାବି କରି ଏକ ଧାରଣା କରିବାକୁ ଘୋଷଣା କରାଯାଇଛି। ତେବେ ବିଦ୍ୟାଳୟ ଖୋଲିବା ଯୋଜନାରେ ଚଳିତ ମାସ ଶେଷ ସୁଦ୍ଧା ମୁଖ୍ୟମନ୍ତ୍ରୀ ଅନୁମୋଦନ ଲୋଡ଼ିବେ। ତେବେ ସେପ୍ଟେମ୍ବର ଶେଷ ସୁଦ୍ଧା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବାକୁ ସରକାର ଚିନ୍ତା କରୁଛନ୍ତି। ତା ସହିତ ସେପ୍ଟେମ୍ବର 1 ତାରିଖରୁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଦ୍ୟାଳୟ ଖୋଲିବ, ଯାହାକି ହରିୟାଣା ସରକାର ଏହା ବଡ଼ ଘୋଷଣା କରିଛନ୍ତି। ତେବେ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକି ହରିୟାଣାରେ ସେପ୍ଟେମ୍ବର 1 ତାରିଖରୁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। ତେବେ ଚତୁର୍ଥ ପଞ୍ଚମ ଶ୍ରେଣୀ କ୍ଲାସ୍ଗୁଡ଼ିକ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଖୋଲିବ। ଏହାସହ ପିଲାମାନେ ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ସହ ଅନୁମତି ଦରକାର। ଏବେ ବର୍ତ୍ତମାନ କଥା ହେଉଛି କି ଓଡ଼ିଶା ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି, ଯାହାକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ କେବେ ଖୋଲିବ କୌଣସି ଘୋଷଣା କରାଯାଇନାହିଁ। ତେବେ କରୋନା ଭାଇରସରୁ ଦୀର୍ଘ ଦିନ ଧରି ବନ୍ଦ ରହିଛି ସ୍କୁଲ। ତେବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ କେବେ ଖୋଲିବ ତାହାର କୌଣସି ଘୋଷଣା କରାଯାଇନାହିଁ। ତେବେ ଦିଲ୍ଲୀରେ 1 ସେପ୍ଟେମ୍ବରରୁ ସ୍କୁଲ ଖୋଲିବାକୁ ଯାଉଛି, ତେବେ ଖୁବ୍ ଶୀଘ୍ର ଆମ ଓଡ଼ିଶା ସରକାର ଏହା ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ଦେଖାଯାଉ କେବେ ସ୍କୁଲ ଖୋଲୁଛି ଆଉ କ'ଣ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଜଣାଇଦେବି। ତ ଯେତେବେଳେ ସ୍କୁଲ ଖୋଲିବ ମୁଁ ଆପଣମାନଙ୍କୁ ଆଉ ଏକ ନେକ୍ସଟ ଭିଡ଼ିଓରେ ଜଣାଇଦେବି।